ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ମୁଁ ପ୍ରୀତିଦୀ ପିୱାରେ ଫ୍ୟାମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଦିନ ସାରା କେମିତି କ'ଣ କାମ ରହୁଛି ସେଇଟା ଆପଣମାନଙ୍କ ସାଥେ ସେୟାର କରିବି। ବାକି ଆଜି ୟଶ ମାଡ଼ ଖାଇଛି ମୋଠୁ, ତ ସେ ଭିଡ଼ିଓ ବି କାହିଁକି ସେ ମାଡ଼ ଖାଇଲା ସେଇଟା ଆପଣମାନଙ୍କ ସାଥେ ସେୟାର କରିବି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଥ୍ୟାଙ୍କ ୟୁ ସମସ୍ତଙ୍କୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଅଣ୍ଡା ଦୋସା ବନେଇକି ଆପଣଙ୍କୁ ଦେଖେଇବି। ତ ସେଠି ବେଟର୍ରେ ମୁଁ ପିଆଜ ଆଉ ମରିଚ ଆଡ଼୍ କରିଦେଇଛି ଆଗରୁ କାଟିକି, ଆପଣ ଚାହିଁଲେ ପଛରେ ବି ଆଡ଼୍ କରିପାରିବେ। ତ ଦେଖିପାରୁଥିବେ ଏଠି ମୁଁ ପକେଇଦେଲି। ତ ଥରେ ଏମିତି ଦୋସା ବନେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ବାକି ମୁଁ ସେଦିନ ନୂଆରେ ମାନେ ଫାର୍ଷ୍ଟ ଟାଇମ୍ କଲି ତ ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ଆପଣଙ୍କ ପାଇଁ ରେସିପିଟା ସେୟାର କରିନି। ବାକି ଦେଖିପାରୁଥିବେ ଏଠି ଡାଇରେକ୍ଟ ଅଣ୍ଡା ଭାଙ୍ଗିକି ସେଥିରେ ଆଡ଼୍ କରୁଛି। ବାକି ଯେହେତୁ ପୁଅ ଟିକେ ଅଣ୍ଡା ମାନେ ଖୁସିରେ ଖାଉଛି ତ ତା ପାଇଁ ଏମିତି। ବାକି ମାନେ ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ଭଲ, କାହିଁକିନା ଖାଲି ଅଣ୍ଡାଟା ଦେବା ଅପେକ୍ଷା କିଛି ଖାଦ୍ୟ ବି ତା ସାଙ୍ଗରେ ଦେଲେ ସେମାନଙ୍କର ପ୍ରାକ୍ଟିସ୍ ବି ହେବ, ନୂଆ ଜିନିଷ ବି ସେମାନେ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼୍ ହେବେ। ତ ପିଲାମାନେ ଯେଉଁଥିରେ ଖୁସି ତ ସେଥିପାଇଁ ନୂଆ ନୂଆ ଏମିତି ଟ୍ରାଏ କରିବାକୁ ପଡ଼େ। ତ ଦେଖିପାରୁଥିବେ ସବୁ ପକେଇଦେଲି, ଆପରେ ଯେହେତୁ ପୁଅ ଛୋଟ ପିଲା ତ ରାଗ କମ୍ ଖାଏ ତ ଅଳ୍ପ ଲଙ୍କା ଦେଇଛି, ତ ସେଥିପାଇଁ ଚାଟ୍ ମସଲା ଅଳ୍ପ ଆଡ଼୍ କରିଛି ଟିକିଏ ଟେଷ୍ଟ ଲାଗିବା ପାଇଁ ପାଟିକୁ, ତ ଛୋଟ ଛୁଆ ତ ଅଳ୍ପ ଲଙ୍କା ପାଉଡ଼ର ଆଡ଼୍ କରିଛି, ଗୋଟେ ପିଞ୍ଚ ଆଡ଼୍ କରିଛି ସବୁ। ତ ଯଦି ଆପଣମାନେ ଚାହାନ୍ତି ଆପଣମାନଙ୍କ ପିଲା ପାଇଁ ତ ମାନେ ବନେଇବା ପାଇଁ ପିଲାମାନେ ଛୋଟ ଛୁଆ ତ ରାଗ ଖାଇବେନି, ତ ଆପଣ ସ୍କିପ୍ କରିପାରନ୍ତି ଲଙ୍କା ପାଉଡ଼ର। ବାକି ମୁଁ ଏମିତି ପକେଇ ଦେଇଛି, ତ ଏମିତି ଏବେ ଅଳ୍ପ ତେଲ ଆଡ଼୍ କରିଦେଲି ଚାରିପଟେ, ଯାହାଦ୍ୱାରା କି ଭଲ କ୍ରିସ୍ପ ହେଇକି ହେବ। ତ ଯେହେତୁ ଚକୁଳି ମାନେ ଦୋସା ବେଟର୍ଟା ଟିକିଏ ସଫ୍ଟ, ତ ଜଲ୍ଦି ଆମେ କରିବାନି, ଟିକିଏ ଟାଇମ୍ ଦେବା ତାକୁ ହେବା ପାଇଁ। ତ ମୁଁ କଭର୍ କରିନେଇଥିଲି ଗୋଟେ ମିନିଟ୍, ତ ଏବେ ଦେଖିପାରୁଥିବେ ହେଇଗଲାଣି। ତ ଆକୁ ଆମେ ଏବେ ଓଲଟେଇ ଦେବା, ଦେଖିପାରୁଥିବେ ବଢ଼ିଆ କଲର୍ ଆସିଛି। ତ ଆକୁ ଏମିତି ଗୋଟେ ମିନିଟ୍ ପାଇଁ ଏମିତି ଓଲଟେଇକି ଅଳ୍ପ ଭାଜିଦେବା, ସେ ଦେଖିପାରୁଥିବେ। ଦେଖିପାରୁଥିବେ ଫାଇନାଲ ଏଇଟା ହେଇଗଲା, କଲର୍ ଦେଖିପାରୁଥିବେ, ବାକି ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଏମିତି ରେସିପି ଘରେ ବନେଇକି ଖାଆନ୍ତୁ, ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ହେଇଥିଲା। ଚାଲନ୍ତୁ ଆଉ କ'ଣ ହେଲା ଦିନ ସାରା ଆପଣ ଦେଖାଉଛୁ କି ତରକାରୀରେ ଇଏ ହରେ ଦେଖନ୍ତୁ, ସେ ମଟର ଛଡ଼େଇକିରି ଏତିକି ଚାଟ୍ ମସଲା ଏଥିରେ ପକେଇକିରି ସେ ଘରର ଅବସ୍ଥା କ'ଣ କଲାଣି, ଏ ପିଲା ତରକାରୀ କରୁଛି ଏଠି ଆଣିକିରି ହରେ ହୁଁ ହୁଁ ଏଯା କି ତରକାରୀରେ କିଏ ଖାଇବ ରେ, ଇଏ ଗୁଲୁ ପୁଣି ଖାଇବ, ଗୁଲୁ କିଏ କି ଦେଖନ୍ତୁ ଚାଟ୍ ମସଲା ଡବା କେଉଁଠୁ ଆଣିକି ସେ ପୁରା ଡବାଟା ଯାହା ଖୋଲିକି ସେଥିରେ ପକେଇକିରି ତୁ କା ଖା, ତୁ କା ଖାରେ ଉଲା ଦେଖେ ଆରେ ଦେଖେ ଗୁଲୁ କିଏ ସିଏ ଗଲା କିଚେନ୍କୁ ଏଇଠିକି ହେଇକି ଆମେ ଏଠି ନଣନ୍ଦ ଭାଉଜ ବସୁ ଖଟ ଉପରେ, ଇଏ ଗଲା ନାଟ ଚଲେଇଛି ତାର ହରେ ଆଉ ଥରେ କ'ଣ ରେ ଦେଖନ୍ତୁ କି ବୁଦ୍ଧି, ହେଠି ଚାଟ୍ ମସଲା ଡବା ପୁରା ଢାଳି ଦେଇଛି ହରେ ଆହୁରି ତାଳି ମରା ହେଉଛି, କ'ଣ କରା ହେଲା କିନ୍ତୁ ଶ୍ରଦ୍ଧା ଲାଗିଲା ତତେ ବାଲୁରା। ଏଇଟା କ'ଣ ଏ କ'ଣ ଏଇଟା ଢାଳିଲୁ ଧୀରି କହୁଛୁ, ଗାଲ ଫଟେଇ ଦେଇଛନ ଏଡ଼ିଆ ଏଡ଼ିଆ ଏଇଟା କ'ଣ ଢାଳିଲୁ, ଏଇଟା ତରକାରୀ କରୁଛୁ ପୁରା ରେ ଆଉ ଆଉ କ'ଣ କହିବାକୁ, ଆକୁ କ'ଣ କହିବାକୁ, ଆଉ କ'ଣ କହିବୁ
हाँ अत्याचार कर पिला शासन कर पिला दुष्ट हो कौन आज पटवार कर बसु हाँ कौन कर पार्टी खोलुनी हाँ पार्टी खोलुनी पार्टी पार्टी खोलुनी एक्शन एक्शन करछु एक्शन करछु बाजिछि ने तते बाजिछि ना घर द्वारा पानी करी पछे जागो पछे निजे पछे जिन गंधिया कोन सो पछे तो ये देख पार्थिव ये भात अच्छे आज बड़ी चूरा बनईली तो बड़ी चूरा रेसीपी समस्त टेस्ट लगे बाकी के सेयर करदे नेक्स्ट बनइले आगे घाट तरकारी बन दे सब एम पकईकी ये बाबा बढ़ाई ये मामा बढ़ाई बाकी चलो हमें खाई सारू नेक्स्ट वीडियो बनाऊँ तू जा सेपट जाऊ लुची जाए।